ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କିଛି ଅମୂଲ୍ୟ ମହାବାକ୍ୟ। ଭଗବାନ ବାଚ, ମଧୁର ଆତ୍ମିକ ସନ୍ତାନଗଣ, ତୁମେମାନେ ହୃଦୟର ସହିତ ବାବା ବାବା କୁହ, ତେବେ ଖୁସିରେ ଲୋମ ଟାଙ୍କୁରି ଉଠିବ ଏବଂ ଖୁସିରେ ରହିବା ଦ୍ୱାରା ମାୟାଜିତ ହୋଇଯିବ। ସନ୍ତାନମାନଙ୍କୁ ଆତ୍ମ ଅଭିମାନୀ ହେବା ପାଇଁ ହିଁ ମେହନତ ଲାଗୁଛି, କିନ୍ତୁ ଏହାଦ୍ୱାରା ହିଁ ଖୁସିର ନିଶା ଚଢ଼ୁଛି ଏବଂ ମିଠା ବାବା ମନେ ପଡ଼ୁଛନ୍ତି। ମାୟା ତ ତୁମକୁ ଦେହ ଅଭିମାନର ବଶୀଭୂତ କରିବ, ବଳବାନ ସହିତ ବଳବାନ ହୋଇ ଲଢ଼ିବ, କିନ୍ତୁ ଏଥିରେ ସଂଶୟରେ ଆସିବାର ନାହିଁ। ବାବା କହୁଛନ୍ତି, ପିଲାମାନେ, ମାୟାର ତୋଫାନକୁ ଡର ନାହିଁ, କେବଳ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କର ନାହିଁ। ଭଗବାନ କହୁଛନ୍ତି, ବର୍ତ୍ତମାନ ତୁମମାନଙ୍କୁ ମୋ ସଦୃଶ ଦେହରୁ ଅଲଗା ହୋଇ ନିଜକୁ ଆତ୍ମା ଭାବିବାକୁ ହେବ। ଯଦି ବିଶ୍ୱର ମାଲିକ ହେବାକୁ ଚାହୁଁଛ, ତେବେ ଏହା କୌଣସି କଷ୍ଟସାଧ୍ୟ ନୁହେଁ। ବାବା କହୁଛନ୍ତି, ମୋ ସମାନ ଦେହୀ ଅଭିମାନୀ ହୁଅ। ସର୍ବଦା ବୁଦ୍ଧିରେ ରହୁ ଯେ ଆମେ ଆତ୍ମା, ଆମକୁ ବାବା ରାଜଯୋଗର ପାଠ ପଢ଼ାଉଛନ୍ତି। ଯେହେତୁ ପରମାତ୍ମା ବାବାଙ୍କର ଶରୀର ନାହିଁ, ସେଥିପାଇଁ ବାବା ଏଇ ପ୍ରଜାପିତା ବ୍ରହ୍ମାଙ୍କର ଶରୀରର ଆଧାର ନେଇ ସାରା ବିଶ୍ୱକୁ ଉଦ୍ଧାର କରିବାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଶାସ୍ତ୍ରରେ ତ କହିଦେଇଛନ୍ତି ଶିବ ଶଙ୍କର ଏକ, ପରନ୍ତୁ ଏହା ତ ସମ୍ଭବ ନୁହେଁ, କାରଣ ଶିବ ହେଉଛନ୍ତି ଅଜନ୍ମା, ଅଭୋକ୍ତା, ଅଶରୀରୀ, ନିରାକାର, କଲ୍ୟାଣକାରୀ ଭଗବାନ, ରଚୟିତା। ଶଙ୍କର ତ ହେଉଛନ୍ତି ଶରୀରୀ, ଭୋକ୍ତା, ଆକାରୀ, ବିନାଶକାରୀ, ରଚନା। ଶିବ ହେଉଛନ୍ତି ପିତା, ଶଙ୍କର ତାଙ୍କ ସନ୍ତାନ। ତେବେ ଶିବ ଶଙ୍କର ଏକ ହେଲେ କିପରି? କିଛି ହେଲେ ବୁଝୁନାହାନ୍ତି। ଯାହା ମନକୁ ବିଚାର ଆସୁଛି ସେହି କଥା ଲେଖି ଦେଉଛନ୍ତି ଏବଂ ସେଇଆ ମଧ୍ୟ ବୁଝାଉଛନ୍ତି। ପରମାତ୍ମା କହୁଛନ୍ତି, ଏବେ ସତୋପ୍ରଧାନ ହୁଅ, କାରଣ ତୁମମାନଙ୍କୁ ଏବେ ନିଜ ଘରକୁ ଯିବାକୁ ହେବ। ଏହି ଚିନ୍ତା ସର୍ବଦା ଲାଗି ରହୁ। କେବେ ବି ଏପରି ଚିନ୍ତା ନ ଆସୁ କି ବାବା, ଆଗରୁ ଏତେ ମାୟାର ତୋଫାନ ଆସୁନଥିଲା ଯେତେ ଏବେ ଜ୍ଞାନରେ ଆସିଲା ପରେ ଆସୁଛି। କାରଣ ଏହା ପାଠ ପଢ଼ା ଅଟେ ନା। ମାୟାର ତୋଫାନ ଅର୍ଥାତ୍ ପରୀକ୍ଷା ନ ଆସିଲେ ତୁମର ସ୍ଥିତି ବା ପୋଜିସନ କିପରି ଜଣାପଡ଼ିବ? ଆଗକୁ ଯିବ କିପରି? ତୁମକୁ ବାବାଙ୍କ ସ୍ମୃତିରେ ରହି ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବା କହୁଛନ୍ତି, ଯେପରି ମାତାମାନେ କାନିରେ ଗଣ୍ଠି ପକେଇଥାନ୍ତି, ସେହିପରି ତୁମେ ପ୍ରତିଜ୍ଞା ରୂପକ ଗଣ୍ଠି ମନରେ ବାନ୍ଧି ଦିଅ, ତେବେ ତୁମେ ମହିମା ଯୋଗ୍ୟ, ପୂଜନ ଯୋଗ୍ୟ ହୋଇପାରିବ। ସତ୍ୟ ଯୁଗରେ ମାତାମାନଙ୍କର ମହିମା ରହିବ। ସେଇଥିପାଇଁ ପ୍ରଥମେ ତ ଲକ୍ଷ୍ମୀ, ପରେ ନାରାୟଣ କୁହାଯାଏ। ଅମ୍ବା ବ୍ରହ୍ମାଙ୍କର କନ୍ୟା ଅଟନ୍ତି, କିନ୍ତୁ ଅମ୍ବାଙ୍କର ଯେତେ ମହିମା ରହିଛି ବ୍ରହ୍ମାଙ୍କର ସେତେ ହୁଏ ନାହିଁ। ଈଶ୍ୱରୀୟ ମହାବାକ୍ୟ ଜ୍ଞାନର ସାଗର ବାବା ଆମକୁ ପାଠ ପଢ଼ାଉଛନ୍ତି। ଏହି ଖୁସିରେ ରହିବାକୁ ହେବ। ସତୋପ୍ରଧାନ ହେବା ପାଇଁ ଆତ୍ମ ଅଭିମାନୀ ହେବାର ପରିଶ୍ରମ କରିବାକୁ ହେବ। ଜ୍ଞାନର ବିଚାର ସାଗର ମନ୍ଥନ କରିବାକୁ ହେବ। ଯୋଗରେ ଯାତ୍ରାରେ ରହିବାକୁ ହିଁ ହେବ। ଯେଉଁମାନେ ଗନ୍ଧର୍ବ ବିବାହ କରି ପବିତ୍ର ରହୁଛନ୍ତି, ସେମାନଙ୍କର ପଦ ବହୁତ ଉଚ୍ଚ ହୋଇପାରିବ, କାରଣ ସେମାନେ ଜ୍ଞାନରେ ତୀବ୍ର ଗତିରେ ଆଗକୁ ବଢ଼ିଥାନ୍ତି। ଧାରଣା ମଧ୍ୟ ଭଲ ହୋଇଥାଏ ଏବଂ ଆତ୍ମିକ ସେବା ବହୁତ ଭଲ ଭାବରେ କରିଥାନ୍ତି। ପ୍ରାପ୍ତି ବହୁତ ହୋଇଥାଏ। ଭଗବାନ ବାଚ, ଫାଇନାଲ ରେଜଲ୍ଟରେ ପ୍ରଥମ ନମ୍ବର ସ୍ଥାନ ଗ୍ରହଣ କରିବା ପାଇଁ ପ୍ରଥମତଃ ଆନ୍ତରିକ ଅବିନାଶୀ ବୈରାଗ୍ୟ ବୃତ୍ତି ଦ୍ୱାରା ବିତି ଯାଇଥିବା କଥାକୁ, ପୁରୁଣା ସ୍ୱଭାବ ସଂସ୍କାରର ମଞ୍ଜିକୁ ଜଳାଇ ଦିଅ। ଦ୍ୱିତୀୟରେ, ଅମୃତ ବେଳାଠାରୁ ରାତି ପର୍ଯ୍ୟନ୍ତ ଈଶ୍ୱରୀୟ ନିୟମ ଏବଂ ମର୍ଯ୍ୟାଦାଗୁଡ଼ିକୁ ସର୍ବଦା ପାଳନ କରିବାର ବ୍ରତ ଧାରଣ କର। ମନ, ବଚନ, କର୍ମ ବା ସମ୍ବନ୍ଧ ସମ୍ପର୍କରେ ନିରନ୍ତର ମହାଦାନୀ ହୋଇ ପୁଣ୍ୟ ଆତ୍ମା ହୋଇ ଦାନ ପୁଣ୍ୟ କରୁଥାଅ। ଯଦି ଏହିପରି ହାଇଜମ୍ପ ଦେବା ଭଳି ପୁରୁଷାର୍ଥ କରିବ, ତେବେ ଯାଇ ଉଡ଼ନ୍ତା ପକ୍ଷୀ ହୋଇ ଫାଇନାଲ ରେଜଲ୍ଟରେ ପ୍ରଥମ ନମ୍ବର ସ୍ଥାନ ଅଧିକାର କରିପାରିବ। ନିଜର ଆନ୍ତରିକ ବୃତ୍ତି ଦ୍ୱାରା ବାତାବରଣକୁ ଶକ୍ତିଶାଳୀ କରିବା ହିଁ ଅନ୍ତିମ ସମୟର ପୁରୁଷାର୍ଥ ବା ସେବା ଅଟେ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ଦୟାସାଗର ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।